ଆପଣ ନା? ମୋ ନାଁ ବୀରେନ କୁମାର ସାହୁ। ଯେଉଁ ଲଭ୍ୟପ୍ରିୟା ଫିଲ୍ମ ହେଉଛି, ଆପଣ ଭୂମିକା? ମୋତେ ଏଇ ଲଭ୍ୟପ୍ରିୟାରେ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି, ଯେଉଁଟାକି DOP ଡିରେକ୍ଟର ଅଫ୍ ଫଟୋଗ୍ରାଫି। ତ ମାନେ ମୋ ଦାୟିତ୍ୱ ହେଲା ମାନେ ଫିଲ୍ମଟାକୁ କେମିତି ସୁନ୍ଦର କରିକିରି ଲଭ୍ୟପ୍ରିୟା। ହଁ, ଲଭ୍ୟପ୍ରିୟା କନସେପ୍ଟ ନେଇ କ'ଣ ହେଉଛନ୍ତି? କନସେପ୍ଟ ମୁଁ ଫାର୍ଷ୍ଟ ଯେତେବେଳେ ଶୁଣିଥିଲି ମୋତେ ତ ବହୁତ ଖୁସି ଲାଗିଲା, କାହିଁକିନା ଏଇଟା ହେଉଛି ଗୋଟେ ମାନେ ନିଆରା କନସେପ୍ଟ ଆଉ ନୂଆ, ଯେଉଁଟାକି କୌଣସି ତେଲୁଗୁ କିମ୍ବା ହିନ୍ଦୀ କି କୌଣସି ଅଲଗା ମୁଭିରୁ ଡବିଂ କରାଯାଇନି। ସେଇଟା ମୋତେ ସବୁଠୁ ବହୁତ ଭଲ ଲାଗିଲା। ଆଉ ଏଥିରେ ଆପଣ କିଛି କ୍ରିଏଟିଭିଟି ଆପଣଙ୍କର କାମ କରିପାରିବେ, ଆମେମାନେ ବି ଯେଉଁ ଇଚ୍ଛା ନେଇକି ଆସିଛୁ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଗୋଟେ କ୍ରିଏଟିଭିଟି ଜିନିଷ କରି ଦେଖାଇବୁ, ସେଇ ଜିନିଷଟା ଏଇ ଫିଲ୍ମରେ ମୁଁ ଭାବୁଛି ଆମେ କରିକି ସେଇଟା ଦେଖି ଟେକ୍ନିକର ଭୂମିକା ବହୁତ ରହୁଛି। କାରଣ କପି ମୁଭି ହେଲେ ଆମର କ'ଣ ହେଉଛି ନା, ସେଇ ମୁଭି ଯେମିତି କରାଯାଇଛି ସେମିତି ଆମକୁ କରିବାକୁ ପଡ଼ୁଛି, କିନ୍ତୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ଷ୍ଟୋରି ମିଳିଗଲେ ଆମେ ସେ ଷ୍ଟୋରିରେ ଆମର ଟେକ୍ନିକ୍ ଆମେ ଦେଖାଇ ପାରିବୁ। କପି ମୁଭିରେ ଯେଉଁଟାକି ଆମକୁ ଦେଖିବା ପାଇଁ ସୁଯୋଗ ମିଳୁନି। ଆ ପୂର୍ବରୁ କୋରାପୁଟ ଆସିଥିଲେ? ହଁ, ଆ ପୂର୍ବରୁ ମୁଁ ବହୁତ ଥର କୋରାପୁଟ ଆସିଛି, ବହୁତ କାମ। କୋରାପୁଟରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯେଉଁ ଅଛି ସବୁଜିମା, ଏଥିରେ କାମ କରି ଯାଇଛନ୍ତି? ବହୁତ କାମ କରିଛି ଏଠି, ସ୍ପଟ୍ ବି ଦେଖିଛନ୍ତି, ବହୁତ ସ୍ପଟ୍ ଦେଖିଛି। ଏଥିରେ ଯେଉଁ ନୂଆ ଆକ୍ଟ୍ରେସ୍ ଆକ୍ଟ୍ରେସ୍କୁ ନେଇକରି ଆପଣ ଯେଉଁ କାମ କରିବେ, କ'ଣ ସଜେସନ୍ ଦେବେ ତାଙ୍କମାନଙ୍କୁ? ସେ ତ ନୂଆ ନୁହନ୍ତି, ଆ ପୂର୍ବରୁ ଏଇ ଜାଗାଟା ନୂଆ, ହଁ ତାଙ୍କ ପାଇଁ ଏ ଜାଗାଟା ନୂଆ, ପାଗ ନୂଆ ହେଇପାରେ, କିନ୍ତୁ ସେ ତ ଆଗରୁ କରିଛନ୍ତି। ଆମର ଏଥିରେ ହିରୋ ଯିଏ ଅଛନ୍ତି ସେ ଫାର୍ଷ୍ଟ ଗୋଟେ ମୁଭି କରିଛନ୍ତି, ଆଉ ହିରୋଇନ୍ ବି ଯିଏ ଅଛନ୍ତି ସେ ବି ଦୁଇଟା ମୁଭି କରିଛନ୍ତି, ତ ନୂଆ ନୁହଁ, କିନ୍ତୁ ତାଙ୍କ ପାଇଁ ଏ ଯେଉଁ କ୍ଲାଇମେଟ୍ଟା ନୂଆ, ମାନେ ଏ ଜାଗାଟା ନୂଆ, ତ ମୁଁ ଭାବୁଛି ସେ ବହୁତ ମାନେ ଭଲସେ ଏନ୍ଜୟ କରିବେ ଜାଗାକୁ, ଆଉ ବହୁତ ଭଲସେ ମାନେ ସେ ତାଙ୍କର କାମ କରିବେ। ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ? ହଁ, ଆପଣ ଟିମ୍ ପାଇଁ ଚ୍ୟାଲେଞ୍ଜ? ଟିମ୍ ପାଇଁ ଚ୍ୟାଲେଞ୍ଜ, ସବୁ ନୂଆ, ସବୁ ନୂଆ। କ'ଣ ଲାଗୁଛି? ଭଲ ଲାଗୁଛି, କାହିଁକିନା ଦେଖନ୍ତୁ ଗୋଟେ ୟଙ୍ଗ ଟିମ୍ ଆମେ ଅଛୁ, ଆଉ ସମସ୍ତଙ୍କର ଆମର ଡିରେକ୍ଟରଙ୍କର ହଉ ବା ଆମର ଯେତେ ଟିମ୍ ଅଛନ୍ତି ସବୁ ଆମର ଟେକ୍ନିକାଲି ଟିମ୍, ସମସ୍ତଙ୍କ ଏଜ୍ ପ୍ରାୟ ଆମର ପାଖାପାଖି ସବୁ, ତ ଆମକୁ ମାନେ ଆମେ ମାନେ ସମସ୍ତଙ୍କ କଥା ସମସ୍ତେ ବୁଝିପାରୁ ଠିକ୍ସେ, ତ କାମ କରିବା ପାଇଁ ଆମକୁ ବେଟର୍ ହେବ। ଦେଖାଯାଉ କ'ଣ ହେଉଛି, ନିଶ୍ଚୟ ତ ଭଲ ହେବ। ବେଷ୍ଟ ଅଫ୍ ଲକ୍। ଥ୍ୟାଙ୍କ ୟୁ, ନମସ୍କାର।